नमस्कार प्रिय दर्शक बंधु, प्रत्येक थर आपण माने मोर व्यंग कविता शुणी। आज आम सेमती एक महान व्यक्तित्व सहित आपण भेट करेबू। से होती मोर जड़े बंधु, गाँ आखाड़ आम परस्पर ठू चिन्ह आई से चिन्ह मुह को चिन्ह अधिक करी। से हूँ कविता, से गीति कविता करती, बहुत बढ़िया भाव गीति कविता करती। आज तांको पाखरु आमे गीति कविता शुणा, देखा जनरंजन बाबू कौन कहते। मुश्री जनरंजन प्रधान, मोर बंधु, आम दुज गाँ खड़े एकाठी होती। से आज आम घर अतिथि, मु गोटे कविता लिखी भग्न कोणार्क। कोणार्क परिदर्शन करेखी आम अंचल कोणार्क शीर्षक कविता भग्न कोणार्क। भग्न मुहि कोणार्क नग्न आज मोर बेश गुमुरी गुमुरी कांदे केही न बुझंती दुख सभी मन रे आनंद दे तथापि हसाई जानई नाई काहा को न दिए दुख। भग्न कोणार्क मु कहिबी दुख, भग्न कोणार्क मु कहिबी दुख। बार बर सरे मिसी बार सहकारी घर गढ़ी देले मोर काया दिशुथिले कि सुंदर। बार बरसर धर मीर गोभा बांधि देला मस्तके मोर रही कीर्ति भांगी देले मोर पुरुणा स्मृति कांदे मुगु मुरी फाटुची छाती कामा सक्त भानुमती चंद्र भागा पोछे धाई सागरे प्राण ते दिला तीरे से चाहिला नाई ऋषि अभिशापे हेली मु भग्न तथापि होइछि आदि मु लग्न कहुछि पुराण शास्त्र सभीक मुहरे बांटे हरस आज मु सुंदर देख रे देख केते केते कवि केते भावुक मो रूप को देखी लेखी पुस्तक अच्छा अमर होई मो रूप को देखी केते जे बही लेखी गले तुलना नहीं। भग्न मुहि कोणार्क सभी को बाटई खुशी सभी मुहरे मुहि खुशी नीति बांटु अच्छी तथापि मन रे रखी मो दुख हसी हसाऊची सारा जगत हसुअछि ए धरणी। भग्न कोणार्क मु कहे कहानी, भग्न कोणार्क मु कहे कहानी। धन्यवाद समस्तक आगे मोर शुभेच्छा प्रणाम। आम जो जाइले या पूर्व आसिकी जो ब्लक को जाइले कौटा कहल बनिया कौनसी ब्लॉक थिला बालीपाटना ब्लॉक रे बन्यांचल अनुभूति किमिति कोन थिला। बन्यांचल रे आमे तो दुई बंधु जल मध्य रे बंदी लोक मान कहत भेट होइतिलु जुआर चाहुतिलु केवल जलमग्न देखा जाउतिला किंतु चिलिका तहले देखा जाउतिला आमे तर आखी पाउतिला किंतु ए जल बंदी लोक मान को केवल आमे गां गोटले का देखुतिलु आखिर आमर पड़ा दरी लोक दुख को नुआ दरी खुशी चाउल केते बा मूल्य अटे रिलीफ लटिलु दुई बंधुटी। धन्यवाद। एमते हो के हे जाय कथा कथा माने से गुटे तांकर गुटे लागी जी तांकर त आंटीना अछि पछरे से पूरा कनेक्शन अछि साहित्य सहित
କଣ ଶବ୍ଦ ଗୁଡାକ ସେ ଆଣ୍ଟିନା ଦେଇକି ଯୋଉ ଆସୁଛି ମୁଖରେ ଖାଲି ପରିପ୍ରକାଶ କରୁଛନ୍ତି ଆଉ ବହୁତ ବଢିଆ ଭାବରେ ଗୀତ କବିତା ମୁଁ ତାଙ୍କ ଗୀତ କବିତାର ବହୁତ ବଡ ଫ୍ୟାନ ଆପଣମାନେ ବି ଦେଖନ୍ତୁ କେମିତି ଠିଆ ଠିଆ କବିତା ସେ ମାନେ ଶୁଣାଉଛନ୍ତି ନାଇଁ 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 ଏ ହଉଛି ମା ସରସ୍ୱତୀଙ୍କ ଦାନ ସେ ମତେ ଦେଇଛନ୍ତି ମୁଁ କେବେ କୋଉଠି ବି କାହାକୁ କିଛି କହେନି କାହିଁକି ଯେତେବେଳେ ଯାହା ଉପସ୍ଥିତ ଆସେ ସେ ମା ହିଁ ମତେ ସହାୟ ହୁଅନ୍ତି ମୋ ବନ୍ଧୁ ବି କମ୍ ଶୁଣୁହନ୍ତି କାହିଁକିନା ଆମେ ଗାଁ ଆଖଡ଼ା ଦୁଇ ଜଣ ଯାକ ସେମିଫାଇନାଲ ଯାଇଥିଲୁ କିନ୍ତୁ ମୋ ବନ୍ଧୁକୁ ସେମାନେ କାଟିଦେଲେ ମୋର ମନ ଭାରି ଦୁଃଖ ହେଲା ମୁଁ ଅବଶ୍ୟ ଫାଇନାଲରେ ସୁପରଫାଷ୍ଟ ହେଇକି ଆସିଲି ତଥାପି ଆଉ ଆମେ ଯିବୁ ଦୁଇ ଜଣ ପୁଣି ଆଉ ଥରେ ଯିବୁ ସେଇ ଗାଁ ଆଖଡ଼ାକୁ ତେଣୁକରି ସେ ସବୁ ସରସ୍ୱତୀଙ୍କର ଦାନ ଆମର କିଛି ଦାନ ନାହିଁ ତେଣୁକରି ଯେତେବେଳେ ଉପସ୍ଥିତ ଆସେ ସେ ବି କିଛି କହିଦିଅନ୍ତି ମୁଁ ବି କିଛି କହିଦିଏ କିନ୍ତୁ ଆଜିକାଲିର ସମାଜ ତ ଚାହୁଁନାହାନ୍ତି ନା ଯୋଉ ପୁରୁଣା ମାନେ ଅଛନ୍ତି ଆମକୁ କେମିତି ବ୍ଲେମ୍ କରିବେ ଚାହୁଁଛନ୍ତି ସେ ଆମର ଗୋଟେ କବିତା ଲେଖିଥିଲେ ମୁଁ ଶୁଣିଲି ତଥାପି ମୁଁ ଲେଖିଥିଲି ଦୁଇ ତିନି ପଦ ଯେ କିନ୍ତୁ ଭୟରେ ମୁଁ ଆଉ ବୋଲିଲିନି ସେ କବିତା ମୋର କବିତା ଥିଲା ପଦେ ଢେଙ୍କାନାଳ ଝିଅ ଢିଙ୍କି ଚାଉଳ ଲୋ ପୂଜନ୍ତି ଚନ୍ଦ୍ରଶେଖର ବହୁଳ ଲୋ ପୂଜନ୍ତି ଚନ୍ଦ୍ରଶେଖର ସପ୍ତ ସଜା ଜଳେ ଗାଧୋଇ ପଡିଲେ ପାହାନ୍ତି ସୁନ୍ଦର ଘର ମୁଁ ଏମିତି ଲେଖିଥିଲି କିନ୍ତୁ ତାକୁ ଯେତେବେଳେ ଲୋକମାନେ ବ୍ଲେମ୍ କଲେ ମୁଁ ନିରବ ହେଇ ରହିଗଲି ସମସ୍ତଙ୍କୁ ନମସ୍କାର ଆଚ୍ଛା ଆଚ୍ଛା ହଉ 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 ନା ବ୍ଲେମ୍ ନୁହେଁ ସମାଲୋଚନା କରିଛନ୍ତି ଆଉ ସମାଲୋଚନା ଯୋଗୁଁ ମୁଁ ଆଗକୁ ଯାଇଛି ସେଇ ତ ଆମର କଣ କିଛି ମୁଁ ବି ସେଇ ସମାଲୋଚନା ଯୋଗୁଁ ବି ଆଗକୁ କେତେ ଆଗେଇ ଯାଇଛି ତେଣୁକରି ଜଣେ ଆମକୁ ଟିପ୍ସ ଦେଲେ ଆମେ ତ ଗ୍ରହଣ କରିଯିବୁ କାହିଁକି ନା ଆମର ଦୋଷ କୋଉଠି ଥିବ ଦୋଷ ବାହାରିଲେ ଆମେ ଆଉ ଟିକେ ତାକୁ ମାର୍ଜିତ କରିବୁ ଆଗକୁ ଯିବୁ କିନ୍ତୁ ଆମକୁ ଖୁଣିବାକୁ ଆମେ ଲୋକମାନଙ୍କୁ କହୁଛୁ ଖୁଣନ୍ତୁ କିଛି ନାହିଁ ଆମର ଯଦି ଭୁଲ ଥିବ ଆମେ ଠିକ କରିଦେବୁ ଆଉ ଥରେ ପୁଣି ଆଉ କଣ ଅଛି ଠିକ ଅଛି କିନ୍ତୁ ଭୁଲଟା ହେଲେ ଠିକଟା ହବ ଆଉ ଜଣେ ଜଣେ ଆଙ୍ଗୁଠି ଦେଖିଲେ ସେ ଆଙ୍ଗୁଠାକୁ ଆମେ ତା ଆଙ୍ଗୁଠାକୁ କେବେ ସଳଖ କରିବୁ ଆମେ ତାକୁ ଚାହିଁବୁ ତେଣୁକରି ମୋ ଭାଇ କିଛି ଖରାପ ଲେଖିନଥିଲେ କିନ୍ତୁ ଲୋକମାନେ ଯୋଉ ପୁରୁଣା ପୁରୁଣା ଲୋକ ଅଛନ୍ତି ଲେଖକ ମାନେ ଅଛନ୍ତି ପୁରୁଣା ପୁରୁଣା ନୂଆ ନୁହେଁ ଏଟା ସମ୍ପୂର୍ଣ୍ଣ ରୂପେ ରାଜନୀତି ଗୀତ ଯେତେବେଳେ ରିଲିଜ ହେଲା ଗୋଟେ ମାସ ପର୍ଯ୍ୟନ୍ତ ଲୋକଙ୍କୁ ଭଲ ଲାଗୁଥିଲା ଯେତେବେଳେ ପୁଣି ତାପରେ ଗୀତ ରିଲିଜ ହେଲା ଅଛେ ଦିନ ସେତେବେଳେ ପୁରୁଣା ଗୀତଟା ତାଙ୍କୁ ମାନେ ଯୋଉ ଫାଷ୍ଟ ଗୀତଟା ତାଙ୍କୁ କୁଣ୍ଡେଇ ହେବା ଆରମ୍ଭ ହେଲା ସେଥିପାଇଁ ସିଏ ଗୋଟେ ଯାତ୍ରା ଇଏ କିଛି ମାନେ ନୂଆ କଥା ନୁହେଁ ତାପରେ ଏ ଯୋଉ ମାନେ ସବୁ ଯୋଉ ଆସିଲା ସମାଲୋଚନା ଆସିଲା ସମାଲୋଚନା ଆସିବା ଦ୍ୱାରା ଆମ ଭିୟୁ ଗୁଡ଼ାକ ବହୁତ ବହୁତ ଲୋକ ଦେଖିଲେ ବହୁତ ଜାଗାକୁ ଗଲେ କାରଣ କଇଁଟା ମୁଁ ଯେତେବେଳେ ଫାଷ୍ଟ ଆସିଥିଲି କଇଁ ଫୁଲଟେ ହେଇକି ଫୁଟିବାକୁ ଚେଷ୍ଟା କରିଥିଲି କିନ୍ତୁ ମୋତେ ପଙ୍କ ମିଳୁନଥିଲା ସେଥିପାଇଁ ପ୍ରଥମେ ପଙ୍କଟାକୁ ମୁଁ ତିଆରି କଲି ପଙ୍କ ତିଆରି ହେଲା ପରେ ଏବେ ଆରାମସେ କଇଁ ଫୁଟୁଛି ସୁନ୍ଦର ଭାବରେ ଫୁଟୁଛି ଦର୍ଶକ ମାନେ ଯାହା ଚାହିଁବେ କିନ୍ତୁ ମୋ ଭାଇର ସମୟ ଅଛି ଯାଇପାରୁଛି କିନ୍ତୁ ମୁଁ କୁଆଡ଼େ ଯାଇପାରୁନି ଅନେକ ପ୍ରୋଗ୍ରାମ ଆସୁଛି କିନ୍ତୁ ମୋ ଭାଇ କରୁଛି ମୁଁ ଦେଖୁଛି କିନ୍ତୁ ଯେତେବେଳେ ମୋତେ ସମସ୍ତେ କହନ୍ତି ଯେ କାଲି ସବୁ ଦେଖିଲି ସେ କିଏ ସେ ମୁଁ କହିଲି ସେ ମୋ ବନ୍ଧୁ ନାଁକୁ ଆମେ ଦେଖିଛୁ ମୁଁ କହିଲି ସେ ଆମେ ଏକାଠି ହେଇଥିଲୁ ଗାଁ ଆଖଡ଼ାରେ ତେଣୁ ସେ ତାଙ୍କର ବହୁତ କଳାକାର ନାମ ଅଛି କିନ୍ତୁ ତାଙ୍କ କଳାକାର ମୋ ପାଖରେ ନାହିଁ ସେ ହେଉଛି ବ୍ୟଙ୍ଗ କିନ୍ତୁ ମୁଁ ବ୍ୟଙ୍ଗ ଯଦିଓ ଜାଣିଛି କିନ୍ତୁ ବ୍ୟଙ୍ଗ କରେନି ହେଲା ଆଚ୍ଛା ଆଚ୍ଛା ମୁଁ ବ୍ୟଙ୍ଗ ତମେ ସାପ ଭାଇ କାଲି ଖବର ନା ମୁଁ କୋଣାର୍କ ଆସିଛି ଭାଇ ସମୟକୁ ଯିବୁ ଶୀଘ୍ର ଆସ ଆମେ ଦୁଇ ଭାଇ ବନ୍ଧୁ ହେଇକି ଯିବା ଭୋଜି ଖାଇବାକୁ ଯାଏ ଭୋଜି ଖାଇଲୁ ଆସିଲୁ ଆଉ ରାତିରେ ବି ଆମେ ଦୁଇ ଜଣ ଯାକ ଗପି ଗପିକା ଶୋଇ ପଡ଼ିଲୁ ତାଙ୍କ ଫୋନ୍ ତାଙ୍କ ପାଖରେ ମୋ ପାଖରେ ମୁଁ ଉଠିକି ଆମେ ଦୁଇ ଜଣ ମଧ୍ୟ ଅଛୁ ଆଉ ତେଣୁକରି ମତେ କହିଲେ ଭାଇ ଭଗ୍ନ କୋଣାର୍କ ଗୋଟେ କଣ କରିବା ମୁଁ କହିଲା ଗୋଟେ ଲେଖିଦେବା ଆଉ ଏମିତି ଲେଖି ଲେଖିଦେଲି ହଗ ହେଇଯାଏ କେତେବେଳେ ଆଉ ଦୁଇ ଭାଇ ଆମେ କେବେ ଡରୁନି କାହିଁକି କରିବୁ।